ଦରବାରରେ କଟକ ଦହିବରା। ଦିଲ୍ଲୀ ପରେ ବାବୁଲାଙ୍କୁ ଦୁବାଇ ଭିଲେଜ ଫୁଡ୍ ଫେଷ୍ଟିଭାଲରୁ ଆସିଲା ଡାକରା। ବିଦେଶରେ ମିଳିବ କଟକି ଦହିବରା। କଟକ ପ୍ରସିଦ୍ଧ ଦହିବରା ଏବେ ଦେଶ ଭିତରେ ସୀମିତ ରହିବ ନାହିଁ, ବିଦେଶରେ ମଧ୍ୟ କଟକ ଦହିବରାର ମଜା ନେବେ ଦୁବାଇବାସୀ। ଆସନ୍ତା ଅଗଷ୍ଟ ମାସରେ ଦୁବାଇରେ ହେବାକୁ ଥିବା ଭିଲେଜ ଫୁଡ୍ ଫେଷ୍ଟିଭାଲରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ପାଇଛନ୍ତି କଟକ ଶତାବ୍ଦୀ ବିହାର ଅଞ୍ଚଳର ଦହିବରା କାରିଗର ପ୍ରଦୀପ୍ତ କୁମାର ସାହୁ, ଯିଏକି ବାବୁଲା ଦହିବରା ନାଁରେ କଟକ ତଥା ରାଜ୍ୟରେ ବେଶ୍ ପରିଚିତ। ଭୁବନେଶ୍ୱରର ଦହିବରା ଏକ୍ସପ୍ରେସ୍ ନାମକ ଏକ ସଂସ୍ଥା ଦୁବାଇ ଫୁଡ୍ ଫେଷ୍ଟରେ ଯୋଗ ଦେବା ପାଇଁ ବାବୁଲାଙ୍କ ନାଁ ସୁପାରିଶ କରିଛି। ଦହିବରା ଆଳୁଦମ କରିବୁ, ଯେମିତି ଭଲ କରିବୁ, ଭଲ କଲେ ଭଲ କ୍ୱାଲିଟିର ଜିନିଷ ଦେଲେ ନାଁ ହେବ, ଯେମିତି ଆହୁରି ଟିକେ ଭଲ କ୍ୱାଲିଟିର ଜିନିଷ ଦେବୁ, ମାନେ ବିଶ୍ୱସ୍ତରରେ ଲୋକ ଜାଣିବେ ଦହିବରା ଆଳୁଦମ କ'ଣ, କଟକର ପ୍ରସିଦ୍ଧ ଦହିବରା ଆଳୁଦମଟା ବିଶ୍ୱସ୍ତରରେ ନେବା ପାଇଁ ଆମେ ଚେଷ୍ଟା କରୁଛୁ, ଆଉ ଭଲ କରିବା ପାଇଁ ବହୁତ ଭଲ କରିବା ପାଇଁ ଚେଷ୍ଟା କରିବୁ। ଦେଶ ବାହାରକୁ ମୁଁ କେବେ ଯାଇନି, ଏଇଟା ଫାର୍ଷ୍ଟ ଟାଇମ୍। ଦେଶ ଭିତରେ ଦିଲ୍ଲୀ, ବମ୍ବେ, ଆଉ ବାଙ୍ଗାଲୋର, ଆମର ଗୁଆହାଟୀ, ଏ ସବୁ ଜାଗାରେ ମୁଁ ଯାଇକି ଦେଖୁଛି। ବାବୁଲା ଦହିବରା ଏହା ପୂର୍ବରୁ 2019ରେ ଦିଲ୍ଲୀ ଷ୍ଟ୍ରିଟ୍ ଫୁଡ୍ ଫେଷ୍ଟିଭାଲରେ ପ୍ରଥମ ସ୍ଥାନ ହାସଲ କରି ଜାତୀୟ ସ୍ତରରେ କଟକୀ ଦହିବରାର ଆଦୃତ ବଢ଼ାଇଥିଲେ। ସେହିପରି ନିକଟରେ ଉତ୍କଳ ଦିବସ ଅବସରରେ ଦିଲ୍ଲୀରେ ଆୟୋଜିତ ଓଡ଼ିଶା ପର୍ବରେ କଟକୀ ଦହିବରା ପରଷି ବେଶ୍ ପ୍ରଶଂସା ପାଇଛନ୍ତି। ଦହିବରା ପ୍ରସ୍ତୁତ କରିବାରେ ତାଙ୍କର ପତ୍ନୀ ଓ ଦୁଇ ସହଯୋଗୀ ମଧ୍ୟ ବେଶ୍ ସହଯୋଗ କରିଥାନ୍ତି। ଏବେ ଦୁବାଇକୁ ଯିବା ପାଇଁ ଅଫର୍ ଆସିଥିବାରୁ ବେଶ୍ ଖୁସି ଅଛନ୍ତି ବାବୁଲା ଓ ତାଙ୍କ ପତ୍ନୀ। ମୁଁ ତ ବହୁତ ବହୁତ ଖୁସି ଅଛି, କାରଣ ମୋ ସ୍ୱାମୀ ଆଜି ଯେହେତୁ ନ୍ୟାସନାଲରୁ ଇଣ୍ଟରନ୍ୟାସନାଲକୁ ଯିବା ପାଇଁ ପ୍ରସ୍ତୁତ ହୋଇଛନ୍ତି, ଯେହେତୁ ତାଙ୍କୁ ଉତ୍ସାହିତ କରିଛନ୍ତି, ସେଥିପାଇଁ ବହୁତ ବହୁତ ଖୁସି। ମୋ ପରିବାର ବି ବହୁତ ଖୁସି ଅଛନ୍ତି, ଆଉ ତାଙ୍କୁ ସବୁବେଳେ ସକାଳୁ 2ଟା ଯାଙ୍କେ ମୋତେ ଟିକିଏ ଟାଇମ୍ ଦେବାକୁ ପଡ଼େ, ତା ଭିତରେ ରୋଷେଇବାସ ସବୁ ସାହାଯ୍ୟ କରିବାକୁ ପଡ଼େ। 2ଟା ଦୋକାନ ପିଲା ବି ଆମର ଅଛନ୍ତି, ସେମାନେ ସାହାଯ୍ୟ କରନ୍ତି। ଦହିବରା ତାଙ୍କର ଏତେ ଭଲ ଲାଗେ, ସଦାବେଳେ ତ ଆମେ ନେଉ, ମାଉସୀ ଘରକୁ ଯାଏ, ଭାଇ ଘରକୁ ଯାଏ, ସଦାବେଳେ ଯାଏ, ଆଉ ଯେତେବେଳେ ଆମେ ଆସୁ ତାଙ୍କ ବହୁତ ସ୍ୱାଦ ଥାଏ ଦହିବରା। ଆମ ଯେମିତି କଟକରେ ପ୍ରସିଦ୍ଧ ଦହିବରାଟା, ସମସ୍ତଙ୍କୁ ଭଲ ଲାଗେ, ସବୁ ଖାଆନ୍ତି। ହଜାରେ ବର୍ଷର ସହର କଟକ କଳା ସଂସ୍କୃତି ପାଇଁ ଯେତିକି ପରିଚିତ, ଦହିବରା ଆଳୁଦମକୁ ନେଇ ସେତିକି ପରିଚିତ। କଟକ ଦହିବରାକୁ ଜାତୀୟ ସ୍ତରରେ ପହଞ୍ଚାଇବା ପଛରେ ବାବୁଲାଙ୍କ ପ୍ରଚେଷ୍ଟା ଜାରି ରହିଥିବା ବେଳେ ଏବେ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚିବା ପାଇଁ ବାବୁଲା ଲକ୍ଷ୍ୟ ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।